ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକର ଚନ୍ଦ୍ରଗିରି ନିକଟସ୍ଥ ଜିରାଙ୍ଗ ତିବିଧାନ କଲୋନୀରେ ପାଦ ଥାପିଛନ୍ତି। ଯାହାରି ଫଳରେ ଲୋକାରଣ୍ୟ ହୋଇଛି ଛୋଟ ଗାଁଟିଏ। ତିବତମାନଙ୍କର ଧର୍ମୀୟ ଗୁରୁ ଦଲାଇ ଲାମା ଏବଂ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ବୁଦ୍ଧଦେବଙ୍କର ମୂର୍ତ୍ତିକୁ ଉଦ୍ଘାଟନ କରି ଅତି ଲୋକପ୍ରିୟ ହୋଇପାରିଛନ୍ତି। ପାଖରେ ଥିବା ଛୋଟିଆ ପୋଖରୀଟିକୁ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ବୋଟିଂର ସୁବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ଗୁଡ଼ାଏ ରାଶି ପ୍ରଦାନ କରିଛନ୍ତି। ତିବତମାନଙ୍କର ଆନନ୍ଦର ସୀମା କହିଲେ ନ ସରେ। TMG TV ଦେଖନ୍ତୁ, ଲାଇକ୍ କରନ୍ତୁ,